যুবরাজ মদন এই উপাধি দেওয়া কি মত লগ্ন রয়েছে জয় সন্তান কোন আল্লাহ এ কোন বলেছেন আপনি তো প্রথমে ধরণীরে পড়েছেন আপনি নিব রাজা সিংহাসন আপনাঙ্ক অধিকার কিন্তু ଆପଣଙ୍କ ପିତା ଆପଣଙ୍କୁ ଦଉନାହାନ୍ତି ମହାନ ଦେବା ପାଇଁ ସ୍ଥିର ଚାଲିছে ସେଥିପାଇଁ ତ ପିତୃଶ୍ରାଦ୍ଧ ଲୋକ ହତ୍ୟାର ବାହାନା ଚାଲିছে ଯାଅ ସାରା ରାଜ୍ୟର ଲୋକଙ୍କୁ ପଚାର ତୁମକୁ କଣ କହିବେ ସବୁ ସରିଗଲାରେ ମୁଁ ଏମିତିକା ରାଜା କେବେ କୋଉଠି ଦେଖିନି ସେନାପତି ପିତାଙ୍କ ଅହଙ୍କାରରେ କଣ ସମ୍ଭବ ଭୟ ଖରାପ ହଉ ସେମାନେ ହେଉଛନ୍ତି ମୋର ପିତା ଆଚ୍ଛା ପିତା ଇନ୍ଦ୍ର ଶୁଣିବି କରିବେ ତାଙ୍କ ଆଦେଶକୁ ପାଳନ କରିବି ଭାଇ ପିତୃଶ୍ରାଦ୍ଧ କରିବି ପୁରାଣ ମଦନ କାକଟି ଭାସିବ ମିଠା ଅଚନ ମଧୁରକୁ କରିବ ଗୀତ ପ୍ରୟୋଗ ଅନ୍ଧ ଦେଶକୁ ଦର୍ପଣ ବିକିବାକୁ ଗଲେ ଦର୍ପଣ କଣ ବିକ୍ରି ହବ ନା ଅସମ୍ଭବ ତୁମେ ଜ୍ୟେଷ୍ଠ ରାଜ ସିଂହାସନ ତୁମର ଅଧିକ ଜନ୍ମଗତ ଅଧିକାର କିନ୍ତୁ ତୁମ ପିତା ତୁମକୁ ଦଉନାହାନ୍ତି ପିତୃଶ୍ରାଦ୍ଧର ମାନ କରିଛନ୍ତି ମହାନ ଦେବା ପାଇଁ ଶାସନ ତାର ଚିନ୍ତା କରେ ମଦନ ମୁଁ କଣ ମିଥ୍ୟା କହୁଛି বড় ভাই সান ভাই কো মারিব রাজা সিংহাসনে রয়েছে কিন্তু কেউ জানে না ঘর ভেঙ্গে গম্ভীর কথা রাজা রয়েছে না যুবরাজ মদন মন্না ঘরে মিঠা খাই যাও মনোকামনাটা সফল মনে কিন্তু মো রানী মালতীଙ୍କ ହାତରେ ମିଠା ତିଆରି କରି ଖାଇବେ शिकार करे नबो कहले स्वयं संतान का गुणरे लाज करे